ଜୟ ଶ୍ରୀରାମ। ଆଜିକା ଡେଟ୍ରେ କାହାକୁ ଗୋଟେ ଭଲ କଥା କହିବାକୁ 10 ଥର ଭାବନ୍ତୁ, କାରଣ ସେ ଭଲଟାକୁ ଆପଣଙ୍କର ଖରାପ ଅର୍ଥରେ ନେବ। ତାର ପ୍ରମାଣ ହେଉଛି, ଆଜି ପୁଣି ଦେଖନ୍ତୁ, ଲୁଣ ଗୋଟେ ଜିନିଷ ଯାହା ବିନା କୌଣସି ତରକାରୀ ଭଲ ଲାଗେ ନାହିଁ। ସିଏ ଲୁଣରେ କେବେ ପୋକ ଲାଗିବାର ଆପଣ ଦେଖିନଥିବେ, କିନ୍ତୁ ଚିନିରେ, ମିଠାରେ ପୋକ ଲାଗିବାର ଆପଣ ଦେଖିଥିବେ। ସେଇଭଳି ମଦ ଦୋକାନୀଟେ ମଦ ବିକିବା ପାଇଁ କେବେ କୁଆଡ଼େ ଯାଏ, ସେ ଦୋକାନରେ ବସେ, ମଦ ଆସେ, ମଦ ସବୁ ନେଇକି ପିଅନ୍ତି। ସେଇ ଟାଇମରେ କ୍ଷୀର ବାଲା ଯଦି ଆସି ଆପଣ ଘର ପାଖକୁ ବୁଲି ବୁଲି କ୍ଷୀର ଦେବ, ସେଠି ଆପଣ କିନ୍ତୁ ତାକୁ ବାରଣ କରିବେ, ଏଇ କ୍ଷୀରରେ କେତେ ପାଣି ମିଶେଇଛୁ। କିନ୍ତୁ ମଦରେ ପାଣି ମିଶେଇକି ପିଇବେ। ଫରକଟା ବୁଝନ୍ତୁ। ସେଇଭଳି ଆଉ ଗୋଟେ ଜିନିଷ, ମଣିଷକୁ, ଗୋଟେ ଲୋକକୁ ଆପଣ ଯାଇ କହିବେ ଗୋଟେ ମଣିଷ ନା ପଶୁ, ସେ ଆପଣଙ୍କୁ ଉଠିକି ଚାପୁଡ଼ା ମାରିଦେବ, ମତେ କଣ ପଶୁ କହିବୁ? କିନ୍ତୁ ଆପଣ ସେଇ ଲୋକକୁ କୁହନ୍ତୁ, ଭାଇ ତୁ ତ ପୁରା ବାଘ ଭଳିଆ ଦେଖା, ସିଂହ ଭଳିଆ ଟୋକାଟା, ଆଉ ସେ ଖୁସି ହବ। କିନ୍ତୁ ସେ ଜାଣିଛି ଭଲ କି ବାଘ ବି ପଶୁ, ସିଂହ ବି ପଶୁ, ଯିଏ ଜୀବ ହତ୍ୟା କରି ମାରିକି କଞ୍ଚା ଖାଆନ୍ତି। ତେଣୁ ଇଏ ହେଉଛି ଆଜିକା ସମାଜର ଅବସ୍ଥା। ତେଣୁ ଦେଖି ଚାହିଁକି ହାତେ ମାପିକି ଚାରି ଆଙ୍ଗୁଳି ଆଜ୍ଞା ଚାଲନ୍ତୁ। ଯୁଗ ଧୀରେ ଧୀରେ ବଦଳି ଚାଲିଛି। ଜୟ ଶ୍ରୀରାମ।